ବନ୍ଧୁ, ମଣିଷ ପାଖରେ ସବୁକିଛି ଥାଇ ମଧ୍ୟ ଯଦି ମାନସିକ ଶାନ୍ତି ନଥାଏ, ତେବେ ବାକି ସବୁକିଛି ଅର୍ଥହୀନ ନିରର୍ଥକ ପାଲଟିଯାଏ। ଜୀବନ ଏକ ଖାତା ପରି ଦୁଇଟି ପୃଷ୍ଠା ଭଗବାନଙ୍କ ପାଖେ ଲେଖା ସରିଛି। ପ୍ରଥମ ପୃଷ୍ଠା ହେଉଛି ଜନ୍ମ, ଶେଷ ପୃଷ୍ଠା ହେଉଛି ମୃତ୍ୟୁ। ମଝି ପୃଷ୍ଠା ସବୁ ଖାଲି ଅଟେ। ତେଣୁ ସେଗୁଡ଼ିକ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାରେ ପୂରଣ କରନ୍ତୁ। ଜୀବନରେ ଯିଏ ଧୈର୍ଯ୍ୟର ସହ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ବାଟରେ ପହଞ୍ଚି ଯାଇଥାଏ। ସେତିକି ନଇଁଯାଅ ଯେତିକି ଆବଶ୍ୟକ, କିନ୍ତୁ ଅନାବଶ୍ୟକ ନଇଁବା ଦ୍ୱାରା ଲୋକ ତୁମକୁ ଛୋଟ ଭାବିବେ। ଏ ସଂସାରରୁ ଆଜି ପର୍ଯ୍ୟନ୍ତ କାହାକୁ କେବେବି ଧନରୁ, ଭୋଜନରୁ, ଜୀବନରୁ ତଥା ସ୍ତ୍ରୀ ପାଖରୁ ପୂର୍ଣ୍ଣ ତୃପ୍ତି ମିଳିନାହିଁ। ଏମାନଙ୍କର ଯେତେ ଅଧିକ ଉପଯୋଗ କରିବ, ସେତେ ଅଧିକ ଏମାନଙ୍କୁ ପାଇବାକୁ କାମନା ବଢ଼ିବ। ଯିଏ ସମ୍ମାନ ମିଳିଲେ ବି ଗର୍ବ କରେ ନାହିଁ, ଯିଏ ଅପମାନ ପାଇଲା ପରେ ବି ରାଗେ ନାହିଁ, ଯିଏ ରାଗିଯାଇ ବାଧିଲା ଭଳି କଥା କୁହେ ନାହିଁ, ବାସ୍ତବରେ ସେ ହିଁ ମହାନ ହୋଇଥାଏ। ନିଜେ ନିଜକୁ କୌଣସି କାମରେ ବ୍ୟସ୍ତ ରଖନ୍ତୁ, କାହିଁକିନା ବ୍ୟସ୍ତ ହିଁ ମଣିଷକୁ ଦୁଃଖୀ ହେବାକୁ ଦେଇନଥାଏ, ଆଉ ଚେଷ୍ଟା ହିଁ ମଣିଷକୁ ସଫଳ ଓ ସୁନ୍ଦର ବନେଇ ଦେଇଥାଏ। ବନ୍ଧୁ, ଜୀବନରେ କର୍ମ ହିଁ ଭଗବାନ। କର୍ମ ହିଁ ମାନବ ଧର୍ମର ପରିଚୟ। କର୍ମ ହିଁ ଜୀବନର ମାନଦଣ୍ଡ। କର୍ମ ହିଁ ଜୀବନର ମାର୍ଗଦର୍ଶକ। କର୍ମ ହିଁ ଜଣେ ମଣିଷର ଅସଲ ପରିଚୟ। ଆଉ କର୍ମ ବିନା ମଣିଷ ଅଧୁରା। ଯେଉଁ ମଣିଷ ସତ୍ୟକୁ ଭଲ ପାଏ, ସତ୍ୟ ପଥରେ ଚାଲିଥାଏ, ସେହି ମନୁଷ୍ୟକୁ ଈଶ୍ୱର ସର୍ବାଧିକ ପରୀକ୍ଷା ନେଇଥାନ୍ତି। କିନ୍ତୁ ପ୍ରତିଟି ପରିସ୍ଥିତିରେ ତା ସାଥିରେ ଛାଇ ଭଳି ରହିଥାନ୍ତି। ଅସୁବିଧାରେ ଥିଲାବେଳେ ସଚ୍ଚୋଟ ଓ ଦାୟିତ୍ୱବାନ ହୁଅନ୍ତୁ। ସମ୍ପତ୍ତି ଥିଲାବେଳେ ସରଳ ହୁଅନ୍ତୁ। କ୍ଷମତା ଥିଲାବେଳେ ନମ୍ର ହୁଅନ୍ତୁ। ଆଉ କ୍ରୋଧରେ ଥିଲାବେଳେ ନୀରବ ରୁହନ୍ତୁ। ଏହାକୁ ହିଁ କୁହନ୍ତି ଜୀବନ ପରିଚାଳନା। ସମୁଦ୍ରରେ ସ୍ନାନ କଲାବେଳେ ନଇଁ ପଡ଼ିଲେ ମାଡ଼ି ଆସୁଥିବା ଲହଡ଼ି ଆମ ଉପର ଦେଇ ଚାଲିଯାଏ, ଆମର କୌଣସି କ୍ଷତି କରିପାରେନା। ଠିକ୍ ସେହିପରି ଜୀବନରେ ଦୁଃଖ କଷ୍ଟ ଆସିଲେ ଧୈର୍ଯ୍ୟର ସହିତ ମଥା ପାତି ସହିଗଲେ ଆମର କୌଣସି କ୍ଷତି ହୁଏନା। ଜୟ ଜଗନ୍ନାଥ ବନ୍ଧୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।